ବର୍ଷା ହେଉଛି, ସେ ଏରିଆଟା ଆପଣ ଦେଖିବେ ପାଣି ସଂରକ୍ଷିତ ହେଉଛି। ଇଣ୍ଡିପେଣ୍ଡେନ୍ସ ହେଇଛି 64 କହୁଛନ୍ତି। ଆମର ଆପଣମାନେ ଜାଣିଛନ୍ତି ଯେ ଋଷିକୁଲ୍ୟା ମେନ୍ କେନାଲ 130 ବର୍ଷର ପୁରୁଣା କେନାଲ। ତା'ର ମରାମତି ଠିକ୍ ଭାବରେ ହୋଇପାରୁନଥିବାରୁ ଆମେ ତଳମୁଣ୍ଡରେ ପାଣି ପହଞ୍ଚାଇବାରେ ବହୁତ କଷ୍ଟ ଆମକୁ ଅନୁଭବ ହେଉଛି। ସେଥିପାଇଁ ସରକାରଙ୍କ ତରଫରୁ ଏ ବର୍ଷ ଆମେ ଲାଇନିଂ କରିବା ପାଇଁ, ଆମର 0ରୁ 15 କିଲୋମିଟର ଲାଇନିଂ କରିବା ପାଇଁ ଆମର ପ୍ରପୋଜାଲ୍ ଅଛି। ତେଣୁ ଆଖୁ ଚାଷୀ ଭାଇମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ଆମେ ଆଜି ଗୋଟେ ମିଟିଂ ଡକେଇଥିଲୁ ଯେ କ'ଣ କଲେ ସେମାନଙ୍କର ଆଖୁ ଚାଷରେ କୌଣସି ଅସୁବିଧା ହେବନି ଏବଂ ଆମେ ଆମର ଋଷିକୁଲ୍ୟା କେନାଲ ଲାଇନିଂ କରିବାରେ ସୁବିଧା ହେବ, ସେ ନେଇ ଆଜି ଆମେ ଏକତ୍ରିତ ହୋଇଥିଲୁ। ଆଉ ଚାଷୀମାନଙ୍କର ମତାମତ ନେଇକରି ଆମେ କାମକୁ ଆଗେଇ ନେବା ପାଇଁ ସ୍ଥିର କରିଛୁ। ନିର୍ଯାସରେ ଆମେ ଚିନ୍ତା କଲୁ ଯେ ନଭେମ୍ବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ 3 ମାସ ଚାଷୀ ଭାଇମାନେ ଆମକୁ ଅନୁମତି ଦେଇଛନ୍ତି ଯେ ଆମେ ପାଣି ନ ଦେଇକରି ଆମେ କାମ କରିପାରିବୁ। ଆଉ ଫେବୃଆରୀ 15 ପରେ ତାଙ୍କୁ ପାଣି ରିକ୍ୱାରମେଣ୍ଟ ଟାଇମ୍ରେ ଆମେ ପାଣି ଛାଡ଼ିବୁ। ତା ବାଦେ ଯଦି ଆମ ସୁବିଧା ହେଇପାରିବ, ଆମେ କାମ କରିପାରିବୁ ଜୁଲାଇ 15 ପର୍ଯ୍ୟନ୍ତ, ଆମର ଖରିଫ ୱାଟର ସପ୍ଲାଏ ପର୍ଯ୍ୟନ୍ତ। ଯେହେତୁ ସରକାରଙ୍କର ପ୍ରପୋଜାଲ୍ ଏ ବର୍ଷ ଆସିଲା ଯେ ଆମେ ଲାଇନିଂ କରିବା ପାଇଁ ଆମକୁ କିଛି ସରକାରୀ ଫଣ୍ଡ ମିଳିଲା, ଆମେ ଷ୍ଟେପ୍ ଅପ୍ ନେଲୁ, ଟେଣ୍ଡର ପ୍ରୋସେସ୍ ଅଛି, ଆମର ଏଗ୍ରିମେଣ୍ଟ ହେଇ କାମ ହେବ। ତେଣୁ ଚାଷୀ ଭାଇଙ୍କର ମତାମତ ନେଇକରି ଆମେ କାମ କରିବା ପାଇଁ ଚିନ୍ତା କଲୁ। ଚିନ୍ତା କରି ଆମେ କାମ ଆରମ୍ଭ କରିବୁ। ମୁଁ ଭାବୁଛି ସେମିତି କିଛି ସମସ୍ୟା ଉପୁଜିବନି, କାହିଁକିନା ଆମେ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛୁ ଆଉ ତାଙ୍କର ମତାମତ ଅନୁସାରେ ଆମେ କାମ ଏଇଟା ଯଦି ହେଇଗଲା ସାର୍, ଏ ସବୁ ସମସ୍ୟାର ସମାଧାନ ହେଇଯିବ। ଆଖୁ ଚାଷୀ ବଞ୍ଚିବେ। ଯିଏ ବି କଣ୍ଟ୍ରାକ୍ଟ କରିବେ, ତା ପାଇଁ ସାର୍ ରହିଥାଉଛି କିଛି ପଇସା। 20 ଦିନ ତାକୁ ମ୍ୟାନେଜ କରୁ ଆମେ। ମୁଁ ସମୀର କୁମାର ପ୍ରଧାନ, ଜଣେ ଆଖୁ ଚାଷୀ। ଜଳସେଚନ ବିଭାଗ ବିଶେଷ କରି ଆଖୁ ଚାଷ ପାଇଁ ପାଣି ଯୋଗାଇ ନ ଯୋଗାଇବା ପାଇଁ 22-23 ମସିହା ପାଇଁ ସେମାନେ ଆଜି ଡାକିଥିଲେ। କିନ୍ତୁ ଆଖୁ ଚାଷ ପାଇଁ ପାଣି ନ ଯୋଗାଇବା ପାଇଁ ଯଦି ଡାକା ହେବ, ନଭେମ୍ବର ମାସ ଯଦି ଡାକିକିରି କହିଥାନ୍ତେ, ତାହେଲେ ଠିକ୍ ହେଇଥାନ୍ତା। ତେଣୁ ସେ ଅନୁସାରେ ଚିଠି ନ ହେଇଥିବା ଯୋଗୁଁ ଚାଷୀ ଏବେ ପ୍ରାୟ 300 ଏକର ଚାଷ ଋଷୁକୁଲ୍ୟା କେନାଲକୁ ଆଶ୍ରା କରି ଲଗେଇ ସାରିଛନ୍ତି। ତେଣୁ ଆଜି ଗୋଟେ ନିଷ୍ପତ୍ତି ହେଲା ଯେ ଚାଷୀର ଚାଷକୁ ପାଣି ଦେବା ପାଇଁ, ଚାଷୀ ଯେତେବେଳେ ଆଖୁ ଫସଲଟାକୁ ଅମଳ ହେଲା ବେଳକୁ, ଯେତେବେଳେ କାଟିକିରି କାରଖାନା ଦେବା ସମୟରେ, ସେମାନେ କାରଖାନା ଦେବା ସମୟରେ କାମ କରିବେ, କେନାଲର ମରାମତି କରିବେ ବା କେନାଲର ଲାଇନିଂ କରିବେ। ଆଉ ଲାଇନିଂ କରିସାରିକି ସେମାନେ ଫେବୃଆରୀ ସୁଦ୍ଧା, ନଭେମ୍ବର ଟୁ ଫେବୃଆରୀ ସୁଦ୍ଧା ସେମାନେ କାମ ସାରିକି ଫେବୃଆରୀ 15 ପରେ ଆମକୁ ପାଣି ଦେବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି। ତ ଆମ ଚାଷୀ ଭାଇମାନେ ମଧ୍ୟ ସେ ଅନୁସାରେ, ଯେହେତୁ ଆମେ ଆଖୁ ଦେବା ସମୟରେ ଆମକୁ ପାଣିର ଏତେ ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ, ନାହିଁ, ଆବଶ୍ୟକ ଅଛି ନୂଆ ଆଖୁ ଲଗାଇବା ପାଇଁ। କିନ୍ତୁ ଏଇ ବର୍ଷ ଆଉ ନୂଆ ଆଖୁ ଲାଗିପାରିବ ନାହିଁ। ନୂଆ ଆଖୁ ନ ଲାଗି ଆମର ଫେବୃଆରୀ 15 ପରେ ଆମେ ମୁଗ ପରେ, ଯେତେବେଳେ ମୁଗ ଅମଳ ହେବ, ମୁଗ ଫସଲ ପରେ ଆମେ ଆଖୁ ଲଗାଇବା ପାଇଁ ସ୍ଥିର କଲୁ। ଯଦି 15 ପରେ ପାଣି ନ ଦେବେ, ତାହେଲେ ହୁଏତ ଏଇଟା ଅନ୍ୟ ରୂପ ନେଇପାରେ। ହଁ, ସେମାନଙ୍କର ନଜରରେ ନାହିଁ ଯେ ଏଇଟା 12 ମାସିଆ ଫସଲ। ନଭେମ୍ବର ମାସରେ ସବୁ ଆଖୁ ପ୍ଲାଣ୍ଟେସନ୍ ହୁଏ। ନଭେମ୍ବର ମାସଠୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଖୁ ଲଗାଯାଏ, ନୂଆ ଆଖୁ। ତ ସେମାନେ ଭାବିଥିଲେ କି ଆମେ ଏ ସମୟରେ ବି ଦେଲେ ଏ ଆସନ୍ତା ବର୍ଷକୁ ହୁଏତ ବନ୍ଦ ହେବା ପାଇଁ। କିନ୍ତୁ ଏବେ ଯେଉଁ ଆଖୁ ଲଗାଇ, ସେ ଆଖୁ ବଞ୍ଚିବ କେମିତି? 300 ଏକର ଆଖୁ, 300 ଏକର ମାନେ ପାଖାପାଖି ଆମର 250ରୁ 300 ଲୋକ ଏଗ୍ରିମେଣ୍ଟ କରିଛନ୍ତି। ତେଣୁ ସେ 300 100 ଲୋକର ପେଟପାଟଣା କଥା। 100 ଲୋକ ବ୍ୟାଙ୍କରୁ ଲୋନ୍ ଅଲରେଡ଼ି ନେଇସାରିଛନ୍ତି। ପାଣି ପିଡ଼ିଆ ସବୁ ସେଇଥିରେ ଆଖୁରେ ଲଗେଇ ସାରିଛନ୍ତି 8 ମାସ ହେଲା। ତ ସେ ଆଖୁ ଯିବ କେମିତି? ସେ ଆଖୁରେ କ'ଣ ଲଙ୍ଗଳ ମାରିପାରିବେ ନା କ'ଣ? ପୁରୁଣା ଆଖୁ ହୁଏତ ମାରି ଦେଇପାରନ୍ତି, କିନ୍ତୁ ନୂଆ ଆଖୁରେ ମାରିପାରିବେ ନାହିଁ। ତେଣୁ ନୂଆ ଆଖୁ ଯଦି ମାରିବେ, ଏ ଲୋନ୍ ବି ସୁଝିପାରିବେ ନାହିଁ। ଏ ସମସ୍ତ ଆଲୋଚନା ହେଇଛି। ସେମାନେ ମଧ୍ୟ, ସେମାନଙ୍କୁ ଗୋଟେ ପ୍ରସ୍ତାବ ବି ଦିଆହେଲା ଯେ ତାକୁ ଲାଇନିଂ କରିକିରି, ଯେମିତି ରାସ୍ତା ମରାମତି ହେଲେ ବାଇପାସ୍ ରୋଡ଼ ହେଉଛି, ବାଇପାସ୍ କେନାଲ ତାକୁ ଦେଇକିରି ପାଣି ଯେତିକି କାମ ଚାଲିବ ସେତିକିରେ ନଳା ବସାଇ, କେନାଲ ଦେଇ ଆରପଟେ ପାଣି ଛାଡ଼ିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି। ଯଦି ସେମାନେ 3 ମାସ ଭିତରେ ନ କରିବେ, ତାହେଲେ ନିଶ୍ଚିତ ଭାବେ ବାଇପାସ୍ କେନାଲ ପାଇଁ ସେମାନେ ପ୍ରିପେୟାର ହେବାକୁ ପଡ଼ିବ। ମୁଁ କାଲି ସାର୍ଙ୍କୁ କହୁଥିଲି, ଆମେ ଆଜ୍ଞା କୋଉଠି ଜାଣନ୍ତୁ।